ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟମ ଆୟକର ବର୍ଗଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଚାଷ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଖିବା ସାଧାରଣ ବଜେଟ୍ ସମ୍ପର୍କିତ ଖବର। ଏଣିକି ଆୟକରଦାତାଙ୍କ ହାତରେ ଅଧିକ ଟଙ୍କା, କାରଣ ସ୍ଲାବରେ ପରିବର୍ତ୍ତନ କରି ଟ୍ୟାକ୍ସ କମାଇଛନ୍ତି ସରକାର। 5 ଲକ୍ଷ ଟଙ୍କାକୁ ବଢ଼ିଛି ଆୟକର ଛାଡ଼ ସୀମା। ଏବେ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ହୋଇଛି 2ଟି ସ୍ଲାବ ଏବଂ 10ରୁ 15 ଲକ୍ଷ ପାଇଁ 2ଟି ସ୍ଲାବ କରି ଟ୍ୟାକ୍ସ କମାଇଛନ୍ତି ସରକାର। ହେଲେ LIC ଓ IDBI ସରକାରୀ ଅଂଶଧନ ବିକ୍ରି କରିବାକୁ ଘୋଷଣା କରି ବଡ଼ ସଂସ୍କାର ପାଇଁ ବାଟ ଖୋଲିଛନ୍ତି ଅର୍ଥମନ୍ତ୍ରୀ। ଆର୍ଥିକ ମାନ୍ଦା ସ୍ଥିତି ଭିତରେ କରଦାତାଙ୍କ ପାଇଁ ଖୁସି ଖବର। ଆୟକର ସ୍ଲାବରେ ପରିବର୍ତ୍ତନ କରି ଲୋକଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ। ବର୍ଷ 2020-21ରେ 5 ଲକ୍ଷ ଆୟ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ କୌଣସି ଟିକସ। ଏବେ ଆୟକର ସୀମା 2.5 ଲକ୍ଷ ଥିବାବେଳେ 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି 5% ଟିକସ। ସେହିପରି 5 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 10% ଏବଂ 7.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 15% ଟିକସ ଦେବେ କରଦାତା। ଏବେ 5 ଲକ୍ଷରୁ 10 ଲକ୍ଷ ଆୟ ଉପରେ ଟିକସ ରହିଛି 20%। ସେହିପରି 10 ଲକ୍ଷରୁ 12 ଲକ୍ଷ 50 ହଜାର ପର୍ଯ୍ୟନ୍ତ ଆୟ ଉପରେ 20% ଏବଂ 12.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 25% ଟିକସ ପଡ଼ିବ। ହେଲେ 15 ଲକ୍ଷରୁ ଅଧିକ ଆୟ ଥିଲେ ଦେବାକୁ ପଡ଼ିବ 30% ଟ୍ୟାକ୍ସ। ହେଲେ ଏବେ 10 ଲକ୍ଷରୁ ଅଧିକ ଆୟ ଉପରେ ଦେବାକୁ ପଡ଼ୁଛି 30% ଟିକସ। ତେବେ ସବୁଠାରୁ ବଡ଼ କଥା ହେଲା, କରଦାତା ଚାହିଁଲେ ବର୍ତ୍ତମାନର ସ୍ଲାବରେ ଟ୍ୟାକ୍ସ ଦେଇପାରିବେ, ନଚେତ୍ ନୂଆ ବ୍ୟବସ୍ଥାରେ ଟ୍ୟାକ୍ସ ଦେବେ। କାଲ୍କୁଲେସନ୍ ଫାଇନାନ୍ସ ମିନିଷ୍ଟର ଦେଇଛନ୍ତି ଯେ ପ୍ରାୟ 78,000 ଟଙ୍କା ଜଣକା ବେନିଫିଟେଡ୍ ପାଇବେ, ପର୍ଟିକୁଲାର 15 ଲକ୍ଷ ଭିତରେ। ସେଇଟା ଖୁବ୍ ସ୍ୱାଗତ ଯୋଗ୍ୟ ଏବଂ ତାଦ୍ୱାରା ଅର୍ଥନୀତିରେ ପର୍ଚେଜିଂ ପାୱାର ମଧ୍ୟ ବଢ଼ିବ ଏବଂ ଯେଉଁ ଲାର୍ଜ ମିଡିଲ କ୍ଲାସ ଅଛନ୍ତି ସେମାନେ ବେନିଫିଟେଡ୍ ହେବେ। ସେପଟେ ବ୍ୟାଙ୍କ ଡିପୋଜିଟ୍ ଗ୍ୟାରେଣ୍ଟି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ 1 ଲକ୍ଷ ଟଙ୍କା ଥିଲା ବ୍ୟାଙ୍କ ଡିପୋଜିଟ୍ ଗ୍ୟାରେଣ୍ଟି। ତେବେ ଭାରତୀୟ ଜୀବନ ବୀମା ନିଗମ LICକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଦୁର୍ବଳ ହୋଇପଡ଼ୁଥିବା LICର ଅଂଶଧନ ବିକିବେ କେନ୍ଦ୍ର ସରକାର। ଏଥିପାଇଁ LICର ଇନିସିଆଲ ପବ୍ଲିକ ଅଫର IPO ଇସ୍ୟୁ ହେବ। ସେହିପରି IDBIରେ ଥିବା ସରକାରୀ ଅଂଶଧନର ହେବ ଘରୋଇକରଣ। LIC ଭଳିଆ ଇନଷ୍ଟିଚ୍ୟୁଟ୍ ଯେଉଁଟା ଆମ ଦେଶରେ ବୋଧେ ସବୁଠୁ ବଡ଼ ପୁଞ୍ଜିନିବେଶକାରୀ ବାକି ସବୁ କମ୍ପାନୀମାନଙ୍କରେ, ଯେଉଁ ଅନ୍ୟମାନଙ୍କ କମ୍ପାନୀର ଆଡମିନିଷ୍ଟ୍ରେସନରେ ଗଭର୍ନାନ୍ସରେ ତା'ର ସେ ଅଛି, ସେଥିରେ ଯଦି ବର୍ତ୍ତମାନ ପ୍ରାଇଭେଟ୍ ଆଉ ପ୍ରଫେସନାଲ ମାନେ ପ୍ରାଇଭେଟ୍ ସେୟାର ହୋଲ୍ଡର ଆଉ ପ୍ରଫେସନାଲ ମାନେ ପଶିବେ, ତା'ର ଯଦି ରିପୋର୍ଟସ ଡିଟେଲ୍ସ ୱିଲ୍ ବି ସେୟାର୍ଡ ଇନ୍ ଦ ଓପନ୍ ଫୋରମ୍, ତାହେଲେ ହୁଏତ ସେଇଟା ବହୁତ ପଜିଟିଭ ହେବ ଦେଶର କମ୍ପ୍ଲିଟ୍ ଅର୍ଥନୀତି ପାଇଁ। ବଜେଟ୍ରେ ଆୟକର ବ୍ୟବସ୍ଥାରୁ ହଟିଲା ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ DDT, ଏଣିକି କମ୍ପାନୀ ଦେବେନି DDT। ସରକାର ସହିବେ 25,000 କୋଟି କ୍ଷତି। ସମବାୟ ସମିତିଗୁଡ଼ିକ ଉପରେ ଟିକସ 30%ରୁ 22%କୁ କମାଯାଇଛି। ନୂଆ ବିଜୁଳି ଉତ୍ପାଦନକାରୀଙ୍କୁ କର୍ପୋରେଟ୍ ଟିକସରେ ମିଳିବ ରିହାତି। ସେହିପରି ଇନ୍ଫ୍ରା ନିବେଶ ପାଣ୍ଠିକୁ ସମ୍ପୂର୍ଣ୍ଣ ଭାବେ ଟିକସ ଛାଡ଼ ହେବ। MSME ପାଇଁ ଅଡିଟ୍ ରିହାତି ସୀମା 1ରୁ 5 କୋଟିକୁ ବୃଦ୍ଧି କରାଯାଇଛି ଏବଂ ସୁଲଭ ଗୃହ ନିର୍ମାଣ ପାଇଁ ଟିକସ ଛାଡ଼ ଅବଧି ଆଉ ବର୍ଷେ ବଢ଼ିଛି। ରିପୋର୍ଟ News 18 ଓଡ଼ିଆ।